ଖାଲି ଗ୍ୟାସ ଗ୍ୟାସ ବାରଶହ ଆଡ଼େ ହେଲେ ସେ କି ବରବର ମାଡ ବିଜାର କାଙ୍ଗଲ ବାତି ଯେ ଆଙ୍ଗଲ ବାନ୍ତୁ ଗ୍ୟାସ ବ୍ୟାଣ୍ଡ ଚାତେ ଉଙ୍ଗଳି ବୁମ ପାଙ୍କ୍ତିଜି ମୋକେ ଆରତି ହାଇ ଲିବନାରିକା ଓଡ଼ିଆ ବୁଙ୍ଗା ଓଡ଼ିଆ ବୁଙ୍ଗା ଓଡ଼ିଆ ଆନ୍ ଭେରି ଇଞ୍ଜି ଆଇଞ୍ଜ ଠିକ୍ ଖିଲ ଯେ ସଫଲ ତିନ ଜିଆ ସେ ଗ୍ୟାସ ପାଇଲି ତନେ ବେରି ରେ ଗ୍ୟାସ ଆଣିଲେ ଏନ୍ତା ସେ ମଣ୍ଡଳି ନେଡ଼ରୁନ୍ଦିନ ଜାଗା ଅମତଲା କହି ବଜ ତମେ କହି ବଜ ନାମ ବା କିଞ୍ଚିରେ ଲଗାଇ ନା ତମେ ଇରେ ହେବେ ନା ମଣ୍ଡେ ବାୟା ଡଙ୍ଗ ମା ମଣ୍ଡେ ଫଙ୍ଗନି।